ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ଆଲୋଚନା କରିବା ଯେ ଦାନ୍ତ ମୂଳ ମାନିକା କିମ୍ବା ଦାନ୍ତ ମାନିକା ଯେଉଁ କଳା କଳା ଦାଗ ହେଇଯାଇଥିବା ଦାଗ ବାବଦରେ ଆଜି ଆମେ ଆଲୋଚନା କରିବା। ତ ଦାଗ କେମିତି ସମ୍ପୂର୍ଣ୍ଣ ଭାବରେ ଧୀରେ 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 କ୍ଲିଅର୍ ହେଇଯିବ, ତାର ବିଷୟରେ ହିଁ ଆଜି ଆମେ ଆଲୋଚନା କରିବା। ଆଜ୍ଞା, ଆମର ଦାନ୍ତର ଦାଗକୁ କ୍ଲିଅର୍ କରିବା ପାଇଁ ହେଲେ ଆଉ ଦାନ୍ତରେ ଯେଉଁ ବାସ୍ନା, ମୁହଁରେ ଯେଉଁ ବାସ୍ନା ହୁଏ, ତାକୁ ଆମେ କ୍ଲିଅର୍ କରିବା ପାଇଁ ହେଲେ ଗୋଟେ ହିଁ ପ୍ଲାନ୍ ଅଛି। ଆପଣ ଜାଣିଥିବେ ଅପାମାରଙ୍ଗ ଗଛ, ଅପାମାରଙ୍ଗ ଗଛର କାଠିକୁ ଆଣିବେ ଆଉ କାଗଜି ଲେମ୍ବୁ ଆଣିବେ, ତାକୁ ଟିକେ ଚିପୁଡ଼ି ଦେବେ, ଲୁଣ ଟିକେ ପକାଇବେ। ଅପାମାରଙ୍ଗ ଗଛର କାଠି ମାଧ୍ୟମରେ ତାକୁ ଲୁଣକୁ ଆଉ ଲେମ୍ବୁକୁ ଲଗେଇକି ବ୍ରସ୍ କରିବେ। ବେଶୀ ନାହିଁ ଆଜ୍ଞା, 5ରୁ 7 ଦିନ ଆପଣ ଚେଷ୍ଟା କରନ୍ତୁ, 5ରୁ 7 ଦିନ ଚେଷ୍ଟା କରନ୍ତୁ, ଦେଖିବେ ଆପଣଙ୍କର ଦାନ୍ତର ଯେତେ ପ୍ରକାର ଦାଗ ଅଛି ଧୀରେ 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 କ୍ଲିଅର୍ ହେଇଯିବ। ଆପଣ ନିଶ୍ଚିତ ବୁଝିପାରୁଥିବେ। ଜୟ ଜଗନ୍ନାଥ, ନମସ୍କାର।